ବଲାଙ୍ଗୀର ଜିଲ୍ଲା ଲୋଇସିଂହା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରକ୍ଷାବନ୍ଧନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗୀ ସର୍ଡ଼ା ପ୍ରାଇମେରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବୀରବର ବାରିକ ଓ ସମ୍ମାନିତ ଅତିଥି ଭାବେ ଲୋଇସିଂହା ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଡକ୍ଟର ବିବେକାନନ୍ଦ ମିଶ୍ର ଯୋଗ ଦେଇଥିଲେ। ମୁଖ୍ୟ ଭାବନା ହେଉଛି ସମସ୍ତଙ୍କ ଭିତରେ ଭାଇଚାରା ରହୁ, ସ୍ନେହ ସୌହାର୍ଦ୍ଦ୍ୟ ସଦ୍ଭାବରେ ଉଠୁ ଆମର ଓଡ଼ିଶା ସଂସ୍କୃତି ବଞ୍ଚି ରହୁ, ଏହି ଆଶା ରଖି ଆମ ଭାଇ ଭଉଣୀମାନଙ୍କୁ ଛୋଟ ବେଳରୁ ଆମେ ଶିଖାଉଛୁଁ ଯେ କେମିତି ସେମାନେ ନିଜେ ନିଜେ ତାଙ୍କର ରକ୍ଷାବନ୍ଧନ କରିବେ। ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀର ଛାତ୍ରୀ ସୁହାନି ନାୟକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀ ସନାତନ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ଯୁଗ୍ମ ସମ୍ପାଦକ ଶ୍ରୀ ସୁବ୍ରତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଶିଶୁମାନେ ନିକଟସ୍ଥ ଯୋଗୀ ସର୍ଡ଼ା ଓ ଖଲିଆପାଲି ଗ୍ରାମକୁ ଯାଇ ରକ୍ଷାବନ୍ଧନ କରିଥିଲେ। ଜଣେ ଭଉଣୀ ନିଜ ଭାଇକୁ ତା ହାତରେ ରାକ୍ଷୀ ବାନ୍ଧିଲେ, ସେ ତେଣୁ ସେ ଭାଇ ନିଜ ଭଉଣୀର ରକ୍ଷା କରିଥାଏ ଏବଂ ଭଉଣୀ ମଧ୍ୟ ଭାଇର ରକ୍ଷା କରିଥାଏ, ତେଣୁ ଏହି ପର୍ବକୁ ଆମେ ରକ୍ଷାବନ୍ଧନ କହିଥାଉ। ଆମେ ବିଭିନ୍ନ ଅଞ୍ଚଳରେ ବେକାର ଭ୍ରମଣ କରି ସମସ୍ତଙ୍କୁ ରାକ୍ଷୀବନ୍ଧନ କରିବୁ। ଆମ ବିଦ୍ୟାଳୟକୁ ମୁଖ୍ୟ ଅତିଥି ତଥା ଅତିଥିଗଣଙ୍କୁ ଆମେ ଡାକିଥିଲୁ ଏବଂ ତାଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମକୁ ଆଦାୟ କରି ଏଥିରେ ସମସ୍ତ ଗୁରୁଜୀ ଗୁରୁମା ସେବକ ସେବିକାମାନେ ସହଯୋଗ କରିଥିଲେ। ଲୋଇସିଂହାରୁ ପ୍ରକାଶ କୁମାର ସାହୁ, ଲାଇଭ୍ ଓଡ଼ିଶା।